गुड मॉर्निंग फ्रेंड्स, देश विदेश बछा बछा केत गुरुत्वपूर्ण खबर अपडेट ए वीडियो रे बास आगो को मात्र किछि मिनिट मध्ये आपण माने जानिबा पई पाइबे। एणु आपण समस्त को अनुरोध निश्चित भाव वीडियो को शेष जाए देखंतु, जहाद्वारा सब खबर संपर्क में आपण माने जानि परिबे। आ ता सहित वीडियो को लाइक शेयर आउ आम चैनल को सब्सक्राइब करने सहित पाखर थे बेल आइकन को अंत प्रेस कर रखंतु आम प्रति वीडियो रा अपडेट प्रथम पाया। तबे चालंतु फ्रेंड्स, एबे संपूर्ण खबर उपर नजर पकेबा। केन्द्र अर्थमंत्री कोरोना पैकेज घोषणा, कोविड प्रभावितों पर 1.1 लाख कोटी लोन ग्यारंटी, कम सुधरे मिल ऋण। तेरे केन्द्र अर्थमंत्री कोरोना पैकेज घोषणा करिसेंती केन्द्र अर्थमंत्री निर्मला सीतारमण। स्वास्थ्य क्षेत्र पर 50,000 कोटी सहायता घोषणा होता बेले कोविड प्रभावितों पर 1.1 लाख कोटी लोन ग्यारंटी दीजाई। यह सहित 3 वर्ष कोविड ग्यारंटी योजना, अन्य क्षेत्र पर 60,000 कोटी सहायता, 1.5 कोटी अतिरिक्त क्रेडिट ग्यारंटी योजना और 25 लक्ष क्षुद्र व्यवसायी को 1.25 लक्ष पर्यंत ऋण, टूर और ट्रैवल एजेंट को 11 लक्ष टंका पर्यंत ऋण मिल, 5 लक्ष पर्यटकों को मागणा भिसा मध्य दिजिव। प्रथम 5 लक्ष पर्यटकों को भिसा शुल्क देवा पड़ना। तेबे 2022 मार्च 31 तारीख जाए 5 लक्ष पर्यटकों को भिसा फ्री दिजिव। एने केन्द्र अर्थमंत्री निर्मला सीतारमण घोषणा करिसेंती। मैट्रिक पास करिसेंती रेकर्ड संख्यक पिला, एबे केउठी पढ़िबे प्लस टू। मंत्री कहिले एबे उपलब्ध हेब 6 लक्ष सीट, आवश्यक हेले कॉलेज रे बढ़ा जिबो सीटर संख्या। तेबे बिना परीक्षा रे रेकर्ड संख्यक पिला मैट्रिक पास करिबा परे एबे चिंता, एते पिलांकु कि युक्त दुई रे नाम लेखिबाकु सीट मिलिबो त? एही प्रश्नर उत्तर रखिसेंती गणशिक्षा मंत्री समीर रंजन दास। तेबे मंत्री कहिसेंती युक्त दुई प्रथम वर्ष रे सीट रा समस्या आदुबी हेबो नाही। छात्र छात्री मानन को बड़ कॉलेज रे पढ़िबा को इच्छा थाय, तेणु आवश्यक पढ़िले सीट संख्या को मध्य वृद्धि करा जिवो। तेबे राज्य रे 6,113 युक्त दुई सीट उपलब्ध रहिछि। एहा छड़ा कॉलेज को आधार करी सीट संख्या मध्य वृद्धि करा जिवो। सेही परी युक्त दुई परीक्षार फल प्रकाश नै मंत्री मध्य प्रतिक्रिया रखिछंती। सुप्रीम कोर्ट को निर्देश अनुजाई आसंता जुलाई 31 तारीख सुधा युक्त दुई फल प्रकाश पाइबो। सीरिया इराक सीमांत रे अमेरिका लोढ़ुआ विमान आक्रमण, 5 जन आतंकवादी निहत। तेबे इराक सीमांतवर्ती पूर्व सीरिया रे युक्तराष्ट्र अमेरिका विमान आक्रमण करिवारु अनुन्य 5 जन ईरान समर्थित आतंकवादी निहत होइथिबा कथा सोमवार दिन वार मॉनिटर रिपोर्ट करिछि। तेबे ब्रिटेन रो सीरियन ऑब्जर्वेटरी फॉर ह्यूमन राइट्स कहिछि कि युक्तराष्ट्र अमेरिकार लोढ़ुआ विमान आक्रमण रे अनुन्य 5 जन इराक समर्थित आतंकवादी निहत होती, अन्य केतेज आहत मध्य होती। मैट्रिक परीक्षा फल को नहीं छात्र छात्री और अभिभावकों मध्य असंतोष, तेरे मार्क को नहीं पिला मन खराब। मैट्रिक परीक्षा फल को नहीं कटक कॉलेज छक सरस्वती शिशु मंदिर छात्र छात्री मध्य असंतोष देखा मिली। एने आज अनेक छात्र छात्री और अभिभावक स्कूल एकाठी हो प्रतिबाद जन, एपरिकी बोर्ड ऑफिस सम्मुखरे विभिन्न जिलार छात्र छात्री और अभिभावक माने मेली होई मध्य असंतोष प्रकाश करिसेंती। केउ कारणरु मार्क कमिला से नै सेमाने स्कूल कर्तृपक्ष निकटरे अभियोग मध्य करिसेंती। कोरोना स्थिति जोगु स्वतंत्र मापदंड अनुसारे मैट्रिक पिलांक मूल्यायन करा जाई परीक्षा फल प्रकाश करा जाईछि। तेबे ए नै किछि जागारे छात्र छात्री मध्यरे असंतोष देखा दैछि, सेमानक मार्क कमी जाइथिबार अभियोग करुछेंती उभय छात्र छात्री और तांकर अभिभावक। सफल हैला अग्नि एक क्षेपणास्त्र परीक्षण, डीआरडीओ इंडिया टीम को शुभेच्छा जणाइले मुख्यमंत्री। तेबे बंगोपसागर उपकूल अंतर्गत भद्रक चांदवाली ठारे थिबा अब्दुल कलाम दीपरे गतकाली चांदीपुर 4 नंबर लॉन्च पैड रु 10:55 मिनिट्रे भारतीय प्रतिरक्षा गवेषणा उन्नयन संस्था बा डीआरडीओ पक्षरु अग्नि एक क्षेपणास्त्र सफल परीक्षण होईछि। भूपृष्ठरु भूपृष्ठ निक्षेप करा जाइथिबा एही आणविक शक्ति संपन्न क्षेपणास्त्र लक्ष्यभेद क्षमता 1000 रु 2000 किलोमीटर रही। तेबे स्वदेशी ज्ञानकौशल क्षेपणास्त्र विकास अग्नि एक क्षेपणास्त्र सफल परीक्षण पर डीआरडीओ इंडिया टीम को मुख्यमंत्री शुभेच्छा जणाइछन्ती। 10टी जिले में खोलिब 600 सीट विशिष्ट नर्सिंग कॉलेज, स्वास्थ्य मंत्री सूचना। तेबे राज्य में 600 सीट विशिष्ट नर्सिंग कॉलेज खोलिबो स्वास्थ्य मंत्री नवकिशोर दास कहिछंती। से कहिछंती 10टी जिले में एही कॉलेज खोलिबाकु योजना करिछंती सरकार। तेबे प्रति कॉलेज रे 60टी लेखाई सीट रहिबो। मयूरभंज, बलांगीर, कोरापुट, बालेश्वर, झारसुगुड़ा, पुरी, सुंदरगढ़, अनुगुल, केउंझर और जाजपुर जिले में एही कॉलेज खोलिबाकु प्रस्ताव रहिछि।
ଏହା ବାଦ ତିନିଟି ମେଡିକାଲ କଲେଜରେ ଅଚଳ ହୋଇପଡ଼ିଥିବା ନର୍ସିଂ କଲେଜକୁ ମଧ୍ୟ ପୁନଃ ଚାଲୁ କରାଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ମାଗଣାରେ ଯୋଗାଇ ଦିଆଯିବ ବିଦ୍ୟୁତ୍। ଆପ୍ 2022 ନିର୍ବାଚନ ଜିତିଲେ ପଞ୍ଜାବକୁ ମାଗଣାରେ ବିଦ୍ୟୁତ୍ ଯୋଗାଇ ଦିଆଯିବ ବୋଲି ଅରବିନ୍ଦ କେଜରିୱାଲଙ୍କର ସୂଚନା। ତେବେ ଆସନ୍ତା ବର୍ଷ ପଞ୍ଜାବରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ପ୍ରତିଦ୍ୱନ୍ଦ୍ୱିତା କରିବ ବୋଲି କିଛି ଦିନ ତଳେ ଘୋଷଣା କରିଥିଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏବେ ନିର୍ବାଚନକୁ ଆଖିଆଗରେ ରଖି ଆଉ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯଦି 2022 ନିର୍ବାଚନ ଜିତି ଆପ୍ ସରକାର ଗଢ଼େ ତେବେ ପଞ୍ଜାବବାସୀଙ୍କୁ ମାଗଣାରେ ବିଦ୍ୟୁତ୍ ଯୋଗାଇ ଦିଆଯିବ। ତେବେ ସେ ଟ୍ୱିଟରରେ ମଧ୍ୟ ଲେଖିଛନ୍ତି ଯେ ଦିଲ୍ଲୀରେ ଆମେ ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ମାଗଣା ବିଦ୍ୟୁତ୍ ଯୋଗାଇ ଦେଉଛୁ। ମହିଳାମାନେ ମଧ୍ୟ ଏ ନେଇ ବହୁତ ଖୁସି ଅଛନ୍ତି, ମାତ୍ର ପଞ୍ଜାବର ମହିଳାମାନେ ଅତ୍ୟନ୍ତ ଅସନ୍ତୁଷ୍ଟ। ତେବେ ପଞ୍ଜାବରେ ଆପ୍ ସରକାର ଗଢ଼ିଲେ ମଧ୍ୟ ସମସ୍ତଙ୍କୁ ମାଗଣା ବିଦ୍ୟୁତ୍ ଯୋଗାଇ ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ଚଳିତ ବର୍ଷ UAE ହେବ T20 ବିଶ୍ୱକପ୍, ତାରିଖ ଧାର୍ଯ୍ୟ କରିବ ICC। ତେବେ BCCIର ସଚିବ ଜୟ ଶାହାଙ୍କର ସୂଚନା। ତେବେ ଚଳିତ ବର୍ଷ T20 ବିଶ୍ୱକପ୍ର ଆୟୋଜନ UAEରେ ହେବ, ଏ ନେଇ ଗତକାଲି ବିଭାଗୀୟ ଅଧିକାରୀ ଘୋଷଣା କରିଛନ୍ତି। ତେବେ କରୋନା ସମୟରେ ଭାରତରେ ଏହି ମ୍ୟାଚ୍ ଆୟୋଜନ ନେଇ ସନ୍ଦେହ ଥିବାବେଳେ ଆଜି BCCI ତରଫରୁ ICCକୁ ମଧ୍ୟ ସୂଚନା ଦିଆଯାଇଛି। ତେବେ T20 ବିଶ୍ୱକପ୍ ଅକ୍ଟୋବରରେ କିମ୍ବା ନଭେମ୍ବରରେ ହୋଇପାରେ। T20 ବିଶ୍ୱକପ୍ ପୂର୍ବରୁ IPLର ବାକି ଥିବା 31 ମ୍ୟାଚ୍ UAEରେ ଖେଳାଯିବ, ଏ ନେଇ ବୋର୍ଡର ସମ୍ପାଦକ ଜୟ ଶାହା ସୂଚନା ଦେଇଛନ୍ତି। ପୁଣି ବଢ଼ିଲା ଲକ୍ଡାଉନ୍, ଆସନ୍ତା July 15 ପର୍ଯ୍ୟନ୍ତ ଲକ୍ଡାଉନ୍ର ଅବଧି ବଢ଼ାଇଲେ ସରକାର। ତେବେ ପଶ୍ଚିମବଙ୍ଗରେ ପୁଣି ବଢ଼ିଛି ଲକ୍ଡାଉନ୍ର ଅବଧି। ପଶ୍ଚିମବଙ୍ଗ ସରକାର ପୁଣି ଥରେ ଆସନ୍ତା July 15 ପର୍ଯ୍ୟନ୍ତ ବଢ଼ାଇଲେ ଲକ୍ଡାଉନ୍, କିନ୍ତୁ ଏଥର ପ୍ରଶାସନ ପକ୍ଷରୁ କିଛି ନିୟମ କୋହଳ କରାଯାଇ ଲକ୍ଡାଉନ୍ର ଅବଧିକୁ ବଢ଼ାଇ ଦିଆଯାଇଛି। ସଂକ୍ରମଣ ଏବେ ଧୀରେ ଧୀରେ କମ୍ ହେଉଥିବାରୁ ନିୟମରେ କୋହଳ କରାଯାଇଛି। ତେବେ ପ୍ରଶାସନ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ସକାଳ 6ରୁ 10 ଏବଂ ଅପରାହ୍ନ 4ରୁ ସନ୍ଧ୍ୟା 8 ପର୍ଯ୍ୟନ୍ତ ଜିମ୍ 50% ଲୋକଙ୍କ ସହିତ ଖୋଲାଯାଇପାରିବ। ସମସ୍ତ ବ୍ୟୁଟି ପାର୍ଲର ସେଲୁନ୍ଗୁଡ଼ିକ ଦିନ 11ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ, ସେହିପରି ବେସରକାରୀ ଏବଂ ସରକାରୀ ବସ୍ 50% ଲୋକଙ୍କୁ ନେଇ ଚଳାଚଳ କରିବ ଏବଂ କାର୍ଯ୍ୟାଳୟଗୁଡ଼ିକ 50% କର୍ମଚାରୀଙ୍କ ସହିତ ଖୋଲା ରହିବ। ଆସିଲା ଖୁସି ଖବର, ଶସ୍ତା ହୋଇଗଲା ଖାଇବା ତେଲ। ତେବେ କରୋନା ସମୟରେ ଖାଇବା ତେଲର ବର୍ଦ୍ଧିତ ମୂଲ୍ୟକୁ ନେଇ ଜନସାଧାରଣ ଚିନ୍ତିତ ଥିବାବେଳେ ଏବେ ସେଥିରେ ବିରାମ ଲାଗିଛି। ସୋରିଷ ତେଲ ସହିତ ଅନ୍ୟାନ୍ୟ ସମସ୍ତ ଖାଇବା ତେଲର ଦାମ ଏବେ ହ୍ରାସ ପାଇଛି। ତେବେ ଅନ୍ତର୍ଜାତୀୟ ବଜାରରେ ତେଲର ମୂଲ୍ୟ ହ୍ରାସ ପାଇବା ଫଳରେ ଏହାର ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ିଛି। ତେବେ ଦିଲ୍ଲୀ ବଜାରରେ ସୋୟାବିନ୍, ପାମୋଲିନ୍, ବାଦାମ, ବିନୋଲା ଆଦି ସମସ୍ତ ତେଲର ମୂଲ୍ୟରେ ହ୍ରାସ ଘଟିଛି। ଚୀନ ବିରୋଧରେ ଅଧିକ ଆକ୍ରମଣାତ୍ମକ ହେଲା ଭାରତ, ସୀମାରେ ମୁତୟନ କଲା ଅତିରିକ୍ତ 50,000 ଯବାନ। ତେବେ ଚୀନ ସୀମାରେ ଅଧିକ ଆକ୍ରମଣାତ୍ମକ ହେଲା ଭାରତ, ରଣନୀତିରେ ପରିବର୍ତ୍ତନ କରି ସୀମାରେ ମୁତୟନ କଲା ଆଉ 50,000 ଅତିରିକ୍ତ ସୈନିକ। ତେବେ ଏହା ପୂର୍ବରୁ ସାଧାରଣତଃ ଭାରତ ପାକିସ୍ତାନ ସଂଲଗ୍ନ ସୀମାରେ ଏହିପରି ସୈନିକ ମୁତୟନ କରିଆସୁଥିଲା, କିନ୍ତୁ ଗତ କିଛି ବର୍ଷ ହେବ ଚୀନ ସୀମାରେ ପରିଦୃଶ୍ୟରେ ଅନେକ ପରିବର୍ତ୍ତନ ଆସିଛି। ତେବେ ଡ୍ରାଗନର ବିସ୍ତାରବାଦ ନୀତି, ସୀମାରେ ଅନୁପ୍ରବେଶ, ଭିତ୍ତିଭୂମି ନିର୍ମାଣ ଏବଂ ସେନା ମାରଣାସ୍ତ୍ର ମୁତୟନକୁ ଦୃଷ୍ଟିରେ ରଖି ଭାରତ ମଧ୍ୟ ନିଜର ପ୍ରସ୍ତୁତି ଏବେ ଜୋରଦାର କରିଛି। ଧାୱନଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆର ଶ୍ରୀଲଙ୍କା ଗସ୍ତ, BCCI ଜାରି କଲା ଫଟୋ। ତେବେ ଇଂଲଣ୍ଡରେ ବିରାଟ ବାହିନୀ ଥିବାବେଳେ ଟିମ୍ ଇଣ୍ଡିଆର ଆଉ ଏକ ଟିମ୍ ଶ୍ରୀଲଙ୍କା ଗସ୍ତ କରିଛି। ଶିଖର ଧାୱନଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ ଓ T20 ସିରିଜ୍ ଖେଳିବ। ତେବେ ଟିମ୍ ଇଣ୍ଡିଆର କୋଚ୍ ଦାୟିତ୍ୱ ତୁଲାଉଛନ୍ତି ଭାରତୀୟ କ୍ରିକେଟ୍ ଦଳର ପୂର୍ବତନ ଅଧିନାୟକ ରାହୁଲ ଦ୍ରାବିଡ଼। ତେବେ ଆସନ୍ତା July 13 ଭାରତ ଓ ଶ୍ରୀଲଙ୍କା ମୁକାବିଲା ହେବ। ଭାରତର କୋୱିନ୍ ପୋର୍ଟାଲର ବିଦେଶରେ ଡିମାଣ୍ଡ, 50ରୁ ଅଧିକ ଦେଶ ନେବାକୁ ଚାହୁଁଛନ୍ତି ଏହି ଟେକ୍ନିକ୍। ତେବେ କରୋନା ଲଢ଼େଇ ଭାରତ ଟେକ୍ନିକ୍କୁ ଏବେ ସାରା ବିଶ୍ୱ ଆପଣେଇବାକୁ ଚାହିଁ ବସିଛି। କୋଭିଡ୍ ପରିଚାଳନା ପାଇଁ ଭାରତ ସରକାର କୋୱିନ୍ ଆପ୍ରେ ପ୍ରସ୍ତୁତ କରିଥିଲେ। ଏହି ଆପ୍ର ଲୋକପ୍ରିୟତା ଏବେ ବିଶ୍ୱରେ ପହଞ୍ଚିଛି। ପ୍ରାୟ 50 ଦେଶର ଭାରତର କୋୱିନ୍ ଆପ୍କୁ ବ୍ୟବହାର କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏଥିପାଇଁ ସାରା ବିଶ୍ୱରେ ଏହି ସୁବିଧା ଲାଗୁ କରିବାକୁ ଭାରତ ସରକାର ପ୍ରସ୍ତୁତି ଜାରି ରଖିଛନ୍ତି, ଏ ନେଇ ସୂଚନା ଦେଇଛନ୍ତି ଜାତୀୟ ସ୍ୱାସ୍ଥ୍ୟ ଅଧିକାରୀ ବା ନ୍ୟାସନାଲ୍ ହେଲ୍ଥ ଅଥରିଟିର CEO ବା କୋୱିନ୍ ପୋର୍ଟାଲର ମୁଖ୍ୟ RS ଶର୍ମା। ତେଲେଙ୍ଗାନା ସରକାରଙ୍କ ବଡ଼ ଘୋଷଣା, ପ୍ରତି ଦଳିତ ପରିବାରର ବ୍ୟାଙ୍କ ଆକାଉଣ୍ଟକୁ ଦିଆଯିବ 10 ଲକ୍ଷ ଟଙ୍କାର ସହାୟତା ରାଶି। ତେବେ ରାଜ୍ୟର ଦଳିତ ଲୋକମାନଙ୍କୁ ଆର୍ଥିକ ସହାୟତା ନେଇ ତେଲେଙ୍ଗାନା ସରକାର ବଡ଼ ଘୋଷଣା କରିଛନ୍ତି। ଦଳିତ ଲୋକମାନଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବାକୁ KCR ସରକାର ପ୍ରତି ଦଳିତ ପରିବାରର ବ୍ୟାଙ୍କ ଆକାଉଣ୍ଟରେ 10 ଲକ୍ଷ ଟଙ୍କା ଡିପୋଜିଟ୍ କରିବା ନେଇ ଘୋଷଣା କରିଛନ୍ତି। ପୁଣି ଆତଙ୍କୀ ଆକ୍ରମଣରେ ଦହଲିଲା ପୁଲୱାମା, ଘରେ ପଶି ପୁଲିସ ଅଧିକାରୀଙ୍କ ସମେତ
ପତ୍ନୀ ଓ ଝିଅକୁ ବି ମାରିଦେଲେ ଆତଙ୍କବାଦୀ। ତେବେ ଜାମ୍ମୁ କାଶ୍ମୀରରେ ପୁଣି ଆତଙ୍କୀ ହମଲା। ଆତଙ୍କୀ ଆକ୍ରମଣରେ ଜଣେ ପୋଲିସ ଅଧିକାରୀଙ୍କ ସମେତ ତାଙ୍କ ସ୍ତ୍ରୀ ଓ ଝିଅର ମୃତ୍ୟୁ ହୋଇଛି। ତେବେ ଦକ୍ଷିଣ କାଶ୍ମୀରର ପୁଲୱାମା ଜିଲ୍ଲା ଅନ୍ତର୍ଗତ ହରିପରି ଗ୍ରାମ ଅଞ୍ଚଳରେ ଜଣେ ପୋଲିସ ଅଧିକାରୀଙ୍କ ଘରେ ପଶି ଆତଙ୍କବାଦୀମାନେ ଘଟାଇଛନ୍ତି ଏଭଳି ନାରକୀୟ କାଣ୍ଡ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 46,148 ନୂଆ COVID-19 ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 979। ସେପଟେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 3,319 ଜଣ କରୋନା ପଜିଟିଭ୍ ଚିହ୍ନଟ, କଟକ ଜିଲ୍ଲାର ସର୍ବାଧିକ 566 ଜଣ। ଅନେକ ସ୍ଥାନରେ କାଳବୈଶାଖୀର ସମ୍ଭାବନା। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ତେବେ ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେଉଁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ ଓ କନ୍ଧମାଳ ଆଦି ରହିଛି। ଏହି ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଓଡ଼ିଶା ଆସିଲା ରୁଷୀୟ ଟିକା ସ୍ପୁଟନିକ୍ ଭି। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ 1145 ଟଙ୍କାରେ ମିଳିବ ଗୋଟିଏ ଡୋଜ୍। ତେବେ କରୋନାରୁ ବଞ୍ଚିବା ପାଇଁ ଟିକା ହେଉଛି ଏକମାତ୍ର ସଞ୍ଜୀବନୀ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟରେ ଟିକାକରଣକୁ ଏବେ ଜୋରଦାର କରିଛନ୍ତି ରାଜ୍ୟ ସରକାର। ସେଥିପାଇଁ ସମସ୍ତଙ୍କୁ ନିଶ୍ଚିତ ଟିକା ନେବା ପାଇଁ ଅନୁରୋଧ ମଧ୍ୟ କରାଯାଉଛି। ତେବେ ପୂର୍ବରୁ ଓଡ଼ିଶାରେ କେବଳ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା ମିଳୁଥିବା ବେଳେ ଏବେ ଆଉ ଏକ ଟିକା ସାମିଲ ହୋଇଛି, ଯାହାର ନାମ ହେଉଛି ସ୍ପୁଟନିକ୍ ଭି। ତେବେ ଓଡ଼ିଶାର 2 ଘରୋଇ ହସ୍ପିଟାଲରେ ଉପଲବ୍ଧ ହୋଇଛି ଏହି ସ୍ପୁଟନିକ୍ ଭି ଟିକା, କିନ୍ତୁ ଏହି ଟିକାକୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ମାଗଣା କରିନାହାନ୍ତି। ତେବେ ଟିକାର ମୂଲ୍ୟ ରହିଛି 1145 ଟଙ୍କା। କୋୱିନ୍ ଆପ୍ରେ ଆପଣମାନେ ପଞ୍ଜୀକରଣ କରି ଚାହିଁଲେ ଏହି ଟିକାକୁ ମଧ୍ୟ ନେଇପାରିବେ। ଏବେ ସମୟ ହୋଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ।